ଚାକାରୁ ବ୍ରଜ ମୋହନ ବାବୁ ହଁ ଆମେ ଗୋଟେ କାମ କରବାକେ ପଡ଼ବା କା କାମ କରବା ଲାଗି ପଡ଼ବା ଯେହେତୁ ମାଇ ମାମୁ ଘର ବୋଲି ଆସିଥିଲା ଆଉ ଫେରି ଗଲେ ଗୋଟେ ଇଟା ସବାଲ ବାସ ବାସ ତାହେଲେ ଆମେ ତାହାକେ ଭାଗ ଫଳ ବନାମା ଭାଗ ଫଳ ହଁ ଅଙ୍କ ଆଉ ପଣକିଆ କଟାଣ ମିଶାଣ ଗୁଣନ ହରଣ ଲସାଗୁ ଗସାଗୁ ସବୁକେ ମିଶାମା ସବୁକେ ଗୁଟେ ନା କରିବା ଆଚ୍ଛା ଡାକ ହେନ୍ତା ଲାଗି ଇଆଡ଼େ ଡାକ ଠିକ ଅଛେ ଥଉ ମାନେ ଆଗ ଭାବ ମହିଲ ଭାବ କିଛି ହଁ ସେମ ମୟୀ ରାଧା କର ଧରୁଛି ରାଇଟ ବାର ମାସ କୁ ହୁଏ ବ୍ରହ୍ମାଙ୍କ ଏକ ମାସ ହଁ ସାତ ଦିନ କୁ ହୁଏ ଏକ ଦିବସ ଆଗ ଦିବସ ହୁଏ ଏପରି ଘୋଡ଼େ ଦଣ୍ଡେ ଲିତେ ଲିମି ସେ ଜାଣ ଏପରି ମୋର ମାସ ଟିପୁଣ ରାଧାକୃଷ୍ଣରେ ପଣ୍ଡିତଙ୍କୁ ବୁଝ ଶାସ୍ତ୍ର ମତରେ ନିଗୋଳ ଗୋଳ ପୁଭ ବି ଭାବୁକା ଗୋଳ କବିହାରି ତୁମେ ନାୟିକା ଯେ ଭାଣ୍ଡିର କୁଞ୍ଜରେ ଜାଣ ପଚାରେ ଦେଖ ଯେ ରାଧା କୃଷ୍ଣଙ୍କର ହାତ ଲୀଳା ଚାଲିଛେ ଛୁଦା ନାହିଁ ଜନ୍ମ ନାଇଁ କି ମରଣ ନାହିଁ ଆହାର ନିଦ୍ରା ମୈସିନ କିଛି ନାହିଁ କିଛି ନାଇଁ ନ ଆର୍ କାହା ବୁଲିକିରି ଆମକେ ଠକ୍ବାର୍ ଲାଗି କାହାକେ ନେଇ ପାରିଲେ ଆମକେ ଠକୁଛନ୍ ରସବତୀ ଲୋ ରଖି ତା ଧୋବନ ସଞ୍ଚି ରଖିଥିଲା ଦନ ପିଟାଇ ମୁଁ ନେବି ଖୁସି ତମେ କାହିଁ ପଢ଼ବାରେ ବାବୁ ମୁଇଁ ସୁଖା ପେରୁଆ ଜୋର ଭିତରେ ପଢ଼ମା ନଦୀ ରାଧା ଆସିଲେ
Oh,